ରହୁନିଲା ଧନ ସମ୍ପଦ ହୁରି ମାନସ ନ ମାନ ସବୁ ଅଛି ସିନା ନାହିଁ କୋଳରେ ନନ୍ଦନ। ବ୍ରାହ୍ମଣୀ କହିଲା ଯଦି ରଖିବ ମୋ କଥା କହିବି ତୁମକୁ ଟିକେ କରିବ ତ ଚିନ୍ତା। ଆମ୍ବର ଗ୍ରାମ ନିକଟ ସେ ବୋଇ ରାଣୀରେ ବିଷ୍ଣୁ ସାହୁ ନାମେ ଜଣେ ତେଲି ସେଇଠାରେ ରହିଅଛି ତାଙ୍କ ଖ୍ୟାତି ଜଗତେ ଚହଳ ପକାଇ ଦେଉଛି ମତେ ମନେ ଟିକେ ବାଳ। ମହାମାୟୀ ବ୍ରତ କରିବାରୁ ସେଇ ତେଲି ଧନ ଜନ ଗୋପଲକ୍ଷ୍ମୀ ହୋଇଗଲା ପୂର୍ଣ୍ଣ। ପୁତ୍ର ପୌତ୍ରାଦି ସମସ୍ତ ଧରି ସେଇ ତେଲି ମହାମାୟୀ ବ୍ରତ କରି ବସିଅଛି ଖାଲି। ସେଇ ବ୍ରତ ଗୋଟିଏ ଆମ୍ଭେ କରିବାକୁ ଆମ୍ବର ରୁଦର ତୁଟାଇ ଦେଇ ସନ୍ଦେହ। ପଦ୍ମାବତୀ କଥା ଶୁଣି କହେ ଦେବଦାସ ଜାଣିନାହୁଁ ମତେ ହେଲା 60 ବରଷ। ଚତୁର୍ଥ ଅବସ୍ଥା ମୋର ହୋଇଲାଣି ଏବେ ବୟସେ ବ୍ରତ କଲେ ମା କି ଶୁଣିବେ। ତଥାପି ତୋର କଥା ଭାଙ୍ଗିବିନି ମୁଇଁ ବ୍ରତର ବିଧାନ ଚାଲ ପଚାରିବା ଯାଇ। ବ୍ରାହ୍ମଣ ଦୁହେଁ ଗଲେ ବୋଇ ରାଣୀ ଭକ୍ତ ବିଷ୍ଣୁ ସାହୁ ଘରେ ପ୍ରବେଶିବା କ୍ଷଣି। ଆଦରରେ ଡାକି ନେଲେ ବସାଇଲେ ଘରେ ଦୁହେଁ ଆସିଅଛ କହ କେଉଁ କାରଣରେ। ଉଦ୍ବେଗ ହୋଇ କହେ ଆଗ ଦେବଦାସ ମହାମାୟୀ ବ୍ରତ କଥା କହି ମନ ତୋଷ। କେଉଁ ବାରେ କି ବିଧାନ ଅଛି ଏ ବ୍ରତରେ ତୁମ ସବୁ କଥା ବୁଝାଇଣ କହ ମୋ ଆଗରେ। ବିଷ୍ଣୁନାଥ ସାହୁ ସବୁ କହିଲେ ବୁଝାଇ ଶନିବାରେ ଏହି ବ୍ରତ କର ତୁମ୍ଭେ ଯାଇ। ଅନୀତି ବିଳମ୍ବେ ନିଶ୍ଚୟ ହୋଇନି ସନ୍ତାନ ମହାମାୟୀ ବ୍ରତ ଫଳ ନ ହୋଇବ ଆନ। ପୂଜା ବିଧି ବିଧାନ ଯେ କହିଲି ମୁଁ ଯା ସବୁ ମନେ ରଖି କାର୍ଯ୍ୟ କରିବଟି ତା। ଆହୁରି ଗୋଟିଏ କଥା ଶୁଣ ମନ ଦେଇ ପୂଜା ହୋଇଥିବା ଭୋଗ ବାଣ୍ଟିବ ସେ ଠାଇଁ। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସର୍ବଜନ ପ୍ରସାଦକୁ ବାଣ୍ଟି ଦେବ ସେଠାରେ ନିଦାନ। ମହାମାୟୀ ବ୍ରତ କରୁଥିବ ଯେଉଁ ବ୍ୟକ୍ତି କିଛି ଫଳ ମୂଳ ଖାଇ କଟାଇବ ରାତି। ଅରୁଆ ଅନ୍ନ ଭୋଜନ କରିବ ଦିନରେ ଆମିଷ ଭୋଜନ କରିବ ଏହି ବ୍ରତରେ। ଦିନରେ ଶୋଇବ ନାହିଁ ମାଙ୍କୁ କରି ଧ୍ୟାନ ମହାମାୟୀ ଚିନ୍ତା କରି କଟାଇବ ଦିନ। ଯାହା ସବୁ କହିଲି ମୁଁ ସବୁ ଶୁଣିଲ ତ ଏହି ନିୟମରେ କାଳରେ କରିବ ସମସ୍ତ। ସାହୁକୁ ବିଦାୟ ମାଗି ବ୍ରାହ୍ମଣୀ ଆସି ପହଞ୍ଚିଲେ ନିଜ ଗୃହେ ସେହି କ୍ଷଣି। ଶନିବାର ଠାରୁ ବ୍ରତ କରିଲେ ସେ ଦୁହେଁ ପାଠ ନୀତି ନିୟମକୁ ରଖି ଏକ ବରଷକ ପରେ ହେଲା ଜାଁଳା ସନ୍ତାନ। ଏକ ଗୋଟି ଝିଅ ଏକ ଗୋଟି ପୁଅ ଜନ୍ମ। ବୃଦ୍ଧ କାଳେ ଝିଅ ପୁଅ ପାଇ ସ୍ୱାମୀ ସ୍ତ୍ରୀ ତାହାଙ୍କର ଆନନ୍ଦ ଯେ କହିଲେ ନ ସରି। ଗ୍ରାମ ମାନଙ୍କର ଲୋକ ଜାଣିଲେ ସଭିଏଁ କୁହାକୁହି ହେଲେ ବ୍ରତ ଫଳ ଅଟେ ଇଏ। ମାୟାବତୀ ନାମେ ଥିଲା ଏକଇ ଗୃହିଣୀ ଯୁବତୀ କାଳରୁ ସେଉ ଅଟଇ ରୋଗିଣୀ। ଶନିବାର ଦିନ କରି ମହାମାୟୀ ବ୍ରତ ଅତିରେ ତ ସେହି ନାରୀ ହେଲା ଲୋକ ମୁକ୍ତ। ଅଭିଆଡ଼ି ଝିଅ କେତେ ଏହି ଗ୍ରାମେ ଥିଲେ ମହାମାୟୀ ବ୍ରତ କରି ସର୍ବେ ବିବାହ ହେଲେ। ଧନ ଜନ ଗୋପଲକ୍ଷ୍ମୀ ଭରିଗଲା ଘରେ ଉତ୍ତମ କୁଟୁମ୍ବ ଧରି ରହିଲେ ସୁଖରେ। ରତ୍ନା ନାମେ ଏକ କନ୍ୟା ଥିଲା ବିବାହ ହୋଇ ଶାଶୁ ନଣନ୍ଦଙ୍କ ତାଡ଼ନାରେ ସେହି ସହି ନ ପାରି କୂଅକୁ ଡେଇଁ ପଡୁଥିଲା ସେ ସମୟ କିଏ ଜଣେ ସ୍ତ୍ରୀ ଉଭା ହେଲା। ରତ୍ନର ହାତ ଧରି କହିଲା ସେହି ନାରୀ ଉଚିତ ହୋଇ ନାହିଁ ଆତ୍ମହତ୍ୟା କରି। ଗୃହେ ତୁମ୍ଭେ ଫେରି ଯାଅ କହୁଅଛି ମୁଇଁ ତୁମ୍ଭର ଆଉ ଜଞ୍ଜାଳ କେହି ହେବେ ନାହିଁ।
ଏ କରିବାର ଫଳ ସବୁ ଭୋଗିବେ ସେ ମାନେ ଗୃହେ ଥାଇ ରହ ତୁମ୍ଭେ ନିଶ୍ଚନ୍ଦର ମାନେ। ମହାମାୟୀ ନାମ ଗୋଟି ଚିହ୍ନି ନ ମହାମାୟୀ ମାତା ବୋଲି ଚିହ୍ନି ନ ପାରିଲା ସାଧୁ ଶରଣ ବୋଲି ସ୍ତ୍ରୀ ମନେ କଲା। ଏଇଠାରେ ଏକ କଥା କହୁଅଛି ଶୁଣ ରତ୍ନର ପୂର୍ବ କଥା କରୁଛି ବଖାଣ। ପିତାମାତା ଘରେ ରତ୍ନ ଥିଲା ଯେତେବେଳେ ମହାମାୟୀ ବ୍ରତ କରିଥିଲା ଶନିବାରେ। ତେଣୁ ମହାମାୟୀ ତାକୁ ବିପଦ କାଳରେ ସ୍ତ୍ରୀ ବେଶେ ଉଭାଗଲେ ଗୃହକୁ ଫେରି ଯାଇ ରତ୍ନା ଆସେ ଯେତେବେଳେ ଶାଶୁ ନଣନ୍ଦ ତାହାକୁ ନେଲେ ସମ୍ବନ୍ଧରେ। ମୃତ୍ୟୁ ସ୍ନାନରୁ ରତନ ଫେରିଗଲା ପୁଣି ଶନିବାର ଠାରୁ ବ୍ରତ ଆରମ୍ଭିଲା ପୁଣି। ଐଶ୍ୱର୍ଯ୍ୟ ଭୋଗ କଲା ଗୃହର ଜଞ୍ଜାଳ ପରମ ଆନନ୍ଦ ସେଉ ବିତାଇଲା କାଳ। ଆଉ ଜଣେ ଜନ ଏହି ବ୍ରତ କରି ମହାଜ୍ଞାନବନ୍ତ ସେଉ ହୋଇଲା କିପରି। କରିବି ଏଠାରେ ଟିକେ କରିବ ତ ଚିନ୍ତା ସେଇ ଶୂଦ୍ରଙ୍କ ନାମ ନାଥ ସେ ଅଟଇ। ମହାମାୟୀ ବ୍ରତ କରି ପାଇଗଲେ ଜ୍ଞାନ ମହାପଣ୍ଡିତ ଏ କଲେ ଧନ୍ୟ ଧନ୍ୟ। ବାଲ୍ୟକାଳରୁ ସେ କେବେ ପାଠ ପଢି ନଥିଲେ ପାଠ ମହାମାୟୀ କୃପାରୁ ସେ ସାହିତ୍ୟ ସମ୍ରାଟ। ଆଉ ଜଣେ ବ୍ୟକ୍ତି କଥା କହୁଅଛି ଶୁଣ ଅଳ୍ପ ପାଠ ପଢି ସେ ହୋଇଲା ମହାନ। ଛୋଟର ନୌକା କରି ପୋଷୁଥିଲେ ପେଟ ନିଅଣ୍ଟ ରାକ୍ଷସ ଆଦେ ଛଟପଟ। ଶନିବାରେ ମହାମାୟୀ ବ୍ରତକୁ କରି ଏ ଜଗତ ଲୋକଙ୍କୁ ଦେଲେ ପରିଚୟ କରି। ଛୋଟରୁ ବଡ଼ ହୋଇ ସେ ମହାନ ହୋଇଲେ ମହାନ ହୋଇ ମଧ୍ୟ ବ୍ରତ କରୁଥିଲେ। ନିଜେ ପରିଶ୍ରମ କରି ପାଠ ପଢିବ ବ୍ରତ ଆସିକି ତାଙ୍କର ମୁଣ୍ଡେ ପୁରାଇଲେ। ପରିଶ୍ରମ କରି ଯେଉଁ ପାଠକୁ ପଢିବ ଦେବାଦେବୀ ଦୟା କଥା ବୃଥା ଏହି ସର୍ବ। ନିଜର ମନକୁ ନିଜେ ସାନ୍ତ୍ୱନାର ପାଇଁ ତୁଚ୍ଛାରେ ବ୍ରତ କରନ୍ତି ନ ଜାଣନ୍ତି କେହି। ଏହିପରି ନାନା କଥା କହିଗଲା ସାହୁ ଅଳ୍ପ 6 ମାସ ପରେ ତାର ମଲା ବଡ଼ ବୋହୂ। ଆଉ 4 ମାସ ପରେ ସାନ ପୁଅ ମଲା ସେ ନିଜେ ଅଳ୍ପ ଦିନ ରୋଗରେ ପଡ଼ିଲା। ଏହା ଦେଖି ତାର ସ୍ତ୍ରୀ କାନ୍ଦେ ମୁଣ୍ଡ କୋଡ଼ି ସ୍ୱାମୀଙ୍କୁ କହେ କି ପାଇଁ କହିଲ ଏପରି। ଦାନ୍ତରେ ତୀରଣ ଧରି ମନ୍ଦିରକୁ ଗଲା ଶନିବାର ଏ ନିୟମ ବିନୟ ହୋଇ ମାତାଙ୍କୁ ବହୁତ କହିଲା। ମୋ ସ୍ୱାମୀ ଅଜ୍ଞାନୀ ଲୋକ କିଛି ଜାଣି ନାହିଁ। ଆମ ପଡ଼ୋଶୀଙ୍କୁ ଯାହା ତାହା ଦେଲା କହି। ମାଗ ମହାମାୟୀ ମାଗ ଦୋଷ କର କ୍ଷମା ମାଗୁଛି ତୋ ପାଦ ତଳେ ଗୋ ମା। ଯେତେ ଦିନ ବଞ୍ଚିଥିବ ତ ବ୍ରତ କରିବି କ୍ଷମା କର ଦିନ ଜନେ ଗୋଦିନ ବାନ୍ଧବି। ମହାରୋଗୀ ହୋଇ ସ୍ୱାମୀ ସେଜେ ଗଲେ ଶୋଇ କି କରିବି ଏବେ ମୁଇଁ ବୁଦ୍ଧି ଦିଶୁ ନାହିଁ। ଆସନ୍ତା ଶନିବାରରୁ କରିବି ତ ବ୍ରତ କ୍ଷମା କରି କୃପା ଦୃଷ୍ଟି ଢାଳ କିଞ୍ଚିତ। ଏହିପରି ନାନା କଥା କହି ନାନା ପ୍ରକାର ବିନୟୀ ହୋଇ ମାଙ୍କୁ କହି ମିଳିଲା ନିଜ ଘରେ ଯାଇ। ପ୍ରଥମ ଶନିବାରରେ ମହାମାୟୀ ବ୍ରତ କରିଲା ସେଉ ନିଜର ଶୁଦ୍ଧ କରି ଚିତ। 1 ବର୍ଷ ପରେ ତାର ମାତା ଆସି ଦିନେ ମୁଣ୍ଡରେ ହାତ ଆଉଁସି କହିଲେ ସପନେ ତୋର ସ୍ୱାମୀ ପରିହାସ କରିବାର ଫଳ ପାଇଗଲାଣି ଏବେ ଆଉ କିଛି ନ ଭାଳ। ସ୍ୱାମୀ ତୋର ଭଲ ହୋଇ ହେବ ଯଶବାନ 1 ବର୍ଷ ପରେ ତୋର ହେବ ବହୁ ଧନ। ଧନ ସମ୍ପଦରେ ଘର ହେବ ପୂର୍ଣ୍ଣ। ମହାମାୟୀ ବ୍ରତ ତୁହି କରିବୁ ନିଦାନ। ନିଦରୁ ଉଠି ଖୋଜଇ ମାତା ଗଲେ କେଣେ ଯୁଗେ ଯେଉଁ କରି
ଯେଉଁ ତାର ସ୍ୱାମୀ ଯାଇ ପଚାରଇ କାହାକୁ ଖୋଜୁଛ କହ କହରେ ବହି ଦେଇ ମୋ ଦେହ ଆଉଁସି ଏବେ ଗଲେ ମହାମାଇ ତେଣୁ ଏବେ ଚାଲୁଅଛି ମହାଦେଇ ଦେଖ ପରିଶ୍ୱାସ କରି ଦୁଃଖ ପାଇଲି ଅନେକ ବଞ୍ଚିଥିବା ଯାଏ ଆମେ କରିବା ଏ ବ୍ରତ ଗ୍ରାମ ଗ୍ରାମେ ବୁଲି ଏହା କରିବା ସମସ୍ତ କେହୁ ଦେଖୁ ଦେଖୁ ଏକ ବର୍ଷ ହୋଇଗଲା ପୁନଃ ଜନ୍ମ ହୋଇଲାରୁ ଦେବୟା ବହୁ ଦୟା ଧର୍ମ ମାତା କହିବା ପ୍ରକାରେ ବଢିଲା ସମ୍ମାନ ଆନନ୍ଦରେ ଉଲ୍ଲସିଲା ଦୁଇ ପ୍ରାଣୀ ମନ କୌଣସିରେ ଅଭାବ ରଖିଲେନି ମା ଆପଦେ ବିପଦେ ତାଙ୍କୁ ହେଉଥିଲେ ସାହା ଆଉ ଏକ ଗ୍ରାମ ଯେ ଦରିଦ୍ର ଯେ ଥାଇ ଦିନେ ଖାଇ 3 ଦିନ ଉପାସେ ସହି ଲୋକେ କୁହା କୁହି ହେଲା ଶୁଣିଲା ମଙ୍ଗଳା ମହାମାଇ ବ୍ରତ କଥା ଯାଇ ପଚାରିଲା ସ୍ତ୍ରୀକୁ ସ୍ତ୍ରୀ କହିଲା ଶୁଣ ଶୁଣ ରାଧା ଦେଇ ମହାମାଇ ବ୍ରତ ଆମ୍ଭେ କରିବା କି ସହି ଏହି ବ୍ରତ କଲେ କାଳେ ଭାଗ୍ୟ ବଦଳିବ ରାଧା କହେ ଆମ୍ଭ ପକ୍ଷେ ଏହା ଅସମ୍ଭବ ଏ ପୂଜା କରିବାକୁ କିଛି ଆମ୍ଭ ଘରେ ନାହିଁ କିପରି କରିବା ବ୍ରତ କହେ ବୁଝାଇ ପୂଜା ପାଇଁ ଜାମିଆଙ୍କୁ ନଡ଼ିଆ କଦଳୀ ଗଜାମୁଗ ଗୁଡ଼ କଳସୀ ଦୀପ ଆହୁରି 2 ଓଳି 2 ମୁଠା ଖାଇବାର ପାଇଁ ମିଳୁନାହିଁ ସର୍ବଦା ଉପାସରେ ରହି ଦିନ କଟାଇଛେ ଆମ୍ଭେ ପରମ ଆଦରି ମହାମାଇ ବ୍ରତ ଆମ୍ଭେ କରିବା କିପରି ଘରେ ହେଲେ କିଛି ଯଦି ଥାନ୍ତା ବିକ୍ରି କରି ମହାମାଇ ବ୍ରତ ଥାନ୍ତେ ଆମ୍ଭେ କରି ଏହିଭଳି ଭାବି ଭାବି ଦୁହେଁ ସ୍ୱାମୀ ସ୍ତ୍ରୀ ଉପବାସରେ ଶୋଇଲେ କରମ ଆଦରି ସେଇଦିନ ମହାମାଇର ମନ୍ଦିର ବାହାରି ମଙ୍ଗୁଳି ରାଧାର କଥା ମନରେ ସୁବରି ନିଶ୍ଚିତ ସମୟରେ ବିଜୟ ମହାମାଇ ସେକାଳେ ମଙ୍ଗୁଳି ରାଧା ନିଦ ଥିଲେ ଯାଇ ସପନରେ କହିଲେ ମା ଶୁଣରେ ମଙ୍ଗଳା ସକାଳୁ ଉଠି ତୁ ଯିବୁ ପ୍ରଧାନର ଖଳା ହେ କହିବୁ ପ୍ରଧାନ ମହାମାଇ ବ୍ରତ ମୁହିଁ କରିବ ମୁଗ ଗଣ୍ଡିଏ ଦିଅ ଦୟା ବହି ତୋ କଥା ଶୁଣି ପ୍ରଧାନ ମୁଗ ଗଣ୍ଡେ ଦେବ ମୁଗ ଆଣି ଦେବ କଥାକୁ ଆଉ ତୁଇ ନକର ଭାଳେଣି ଖାଲି ମୁଗ ବତୁରାଇ ପୂଜା ତୁ କରିବୁ କାୟ ମନ ବାକ୍ୟର ତୁ ସର୍ବ ଅର୍ପିବୁ ସକାଳୁ ଉଠି ମଙ୍ଗଳା ରାଧାକୁ କହିଲା ଗତ ରାତିରେ ସପନ ଦେଖିଲି ବୋଇଲା ରାଧାକୁ କହୁଅଛି ସ୍ୱାମୀ ମୁଁ ମଧ୍ୟ ରାତ୍ରିରେ ଅନୁରୂପ କଥା ସବୁ ଦେଖିଲି ସ୍ୱପ୍ନରେ ସ୍ନାନ କରମ ସାରି ମଙ୍ଗଳା ଯେ ଧୀରେ ପହଞ୍ଚିଲା ଯାଇ ପ୍ରଧାନ ଖଳାରେ ନମସ୍କାର କରି କହେ ପ୍ରଧାନ ଯେ ସାହୁ ପୂଜା ପାଇଁ ମୁଗ ଗଣ୍ଡେ ମତେ ଆଜ୍ଞା ହେଉ ମହାମାଇ ବ୍ରତ ପୂଜା କରିବି ଆଜି କରିବଇଁ ତୁମ୍ଭ ମୁଗ ଗଣ୍ଡେ ଆଶା ନେଇ ଆସିଲି ମୁଁ ନାହିଁ ଶୁଣରେ ମଙ୍ଗଳା ଗତ ରାତିରେ ସପନ ମତେ ଯେ ହୋଇଲା ମୋର ପୂଜା ପାଇଁ ତୁଇ ରଖିଥିବୁ ଆଗ ଯେ ଆସି ମାଗିବ ତାକୁ ଦେବୁ ସୁହି ମୁଗ ପ୍ରାତରୁ ଆସି ମୁଁ ବସି ଅଛି ଏ ଖଳାରେ ଯେ ଆସି ମାଗିବ ଦେବି ମୁଗ ସହିତରେ ଗୁଡ଼ ନଡ଼ିଆ ଦୀପଳି ପୁଣି ଗୁଆ ଘିଅ ବରଷକ ପାଇଁ ଦେଉଅଛି ନିଅ ଆଜିଠାରୁ ମହାମାଇ ବ୍ରତ କର ଯାଇ ଅଭାବ ହୋଇ ନ ଯେବେ ଆସିବ ମୋ ଠାଇ ଥିଲି ମୁହିଁ ତପରି ଦରିଦ୍ର ମହାମାଇ ବ୍ରତ କରି ବଢିଲା ସମ୍ପଦ ଧନ ଜନ ଗୋପଲକ୍ଷ୍ମୀ ଅତି ଅଛି ଘରେ ପୁରୀ ଆଜି ସୁଧା ମହାମାଇ ବ୍ରତ ଅଛୁ କରି ଏକ ମନ ଏକ ଧ୍ୟାନ କଲେ ଏହି ବ୍ରତ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇବ ନିଶ୍ଚିନ୍ତ ଶନିବାରୁ ମଙ୍ଗୁଳୁ ରାଧା କଲେ ବ୍ରତ ବରଷକ ପରେ ଧନ ବଢିଲା ବହୁତ
सकल मनस्कामना ହେଲା ପୂରଣ। ସୁଧ ଛନ୍ଦରେ କଟିଗଲା ସବୁଦିନ। ପରିହାସ କରି ଯେହୁ କହିବ ବହୁତ, ଧନୀ ହୋଇଥିଲେ ତ ସମ୍ପଦ ହେବ ଚିତ। ଆଣ୍ଠୁଗୁଡ଼ା ହୋଇ ସଦା ସର୍ବଦା ରହିବ, ଭିକ ମାଗିବାକୁ ଗଲେ କେହି ତାକୁ ନ ଦେବ। ଅଳପ ଆୟୁରୁ ଊଣା ହୋଇ ସେ ମରିବ, ଔଷଧ ଖାଇ ଭଲ କଦାପି ନହିବ। ବଞ୍ଚିଥିବା ବେଳେ ତାକୁ ହେବ ଦୁଃଖହୀନ, ତା ହାତ ଗୋଡ଼ ଚଳିବନି ପାଇବ କଷଣ। ସ୍ନାନାଦି ନିତ୍ୟକର୍ମ କରିପାରିବେନି, ଶୟନ କଲେ ତାହାଙ୍କୁ ନିଦ ଯେ ହବନି। ଦେବେ ତାକୁ ଦଣ୍ଡ, କେହି ଭଲ କହିବେନି, କହିବେ ପାଷଣ୍ଡ। ନିଜର କର୍ମକୁ ନିଜର ଧର୍ମ ପତ୍ନୀ ବି ବିରକ୍ତ ହୋଇବ, ମରିଗଲେ ଭଲ ହେବ ବୋଲି ଭାବୁଥିବ।